ସାମ୍ନାକୁ ଆସିଛି ଗୁପ୍ତ ସମ୍ପତ୍ତି ରଖିଥିବା ବିଶ୍ୱର ଅନେକ ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କ ନାଁ। ବେଆଇନ ଉପାୟରେ ନିବେଶ ଭଳି କାର୍ଯ୍ୟରେ ଲିପ୍ତ ଥିବା ଦୁନିଆର ବଡ଼ ବଡ଼ ବ୍ୟବସାୟୀ, ଧନୀ, କ୍ରିକେଟର ତଥା ସେଲିବ୍ରିଟିଙ୍କର ଗୁମର ଖୋଲିଛି, ଫଳରେ ସେମାନଙ୍କ ପାଇଁ ଏବେ ଅଡ଼ୁଆ ବଢ଼ିଛି। ପାଣ୍ଡୋରା ପେପର୍ସ ନାମରେ ପ୍ରକାଶିତ ଏହି ରିପୋର୍ଟରେ ଶତାଧିକ ଭାରତୀୟଙ୍କ ନାଁ ବି ରହିଛି। ଭାରତର ନାମୀଦାମୀ 300 ବ୍ୟକ୍ତି ବିଶେଷଙ୍କ ନାଁ ପାଣ୍ଡୋରା ରିପୋର୍ଟରେ ସାମ୍ନାକୁ ଆସିଛି, ଯାହା ଏବେ ସେମାନଙ୍କ ପାଇଁ ବିପଦ ସୃଷ୍ଟି କରିବା ଭଳି ପରିସ୍ଥିତି ଉପୁଜାଇଛି। ଏହି ରିପୋର୍ଟରେ ଭାରତର ଅନ୍ୟତମ ଧନୀ ବ୍ୟକ୍ତି ଅନିଲ ଅମ୍ବାନୀ, ବାୟୋକନ୍ର ମୁଖ୍ୟ କିରଣ ମଜୁମଦାର ସଙ୍କ ସ୍ୱାମୀ, ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ଭଉଣୀ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ଙ୍କ ସମ୍ପର୍କୀୟ, ବ୍ରିଟେନ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର, ଜୋର୍ଡାନ୍ର ରାଜା, ୟୁକ୍ରେନ୍ କେନିଆର ରାଷ୍ଟ୍ରପତି, ଚେକ୍ ଗଣରାଜ୍ୟର ପ୍ରଧାନମନ୍ତ୍ରୀ ପ୍ରମୁଖଙ୍କର ଗୁପ୍ତ ସମ୍ପତ୍ତି ସମ୍ପର୍କରେ ସୂଚନା ରହିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବ୍ରିଟେନ୍ କୋର୍ଟରେ ଦେବାଳିଆ ଘୋଷିତ ହୋଇଥିବା ତଥା ଭାରତୀୟ କୋର୍ଟରେ ନିଜକୁ ଦେବାଳିଆ ବୋଲି କହିଥିବା ଅନିଲ ଅମ୍ବାନୀଙ୍କର ବିଦେଶରେ 18 ସମ୍ପତ୍ତି ରହିଛି। ଏ କଥା ଏହି ରିପୋର୍ଟରେ ପ୍ରକାଶ ପାଇଛି। ଏତେ ସମ୍ପତ୍ତି ଥାଇ ମଧ୍ୟ ସେ କାଗଜପତ୍ରକୁ ସମସ୍ତଙ୍କଠାରୁ ଲୁଚାଇ ରଖି ବିଦେଶ କୋର୍ଟରେ ନିଜକୁ ଦେବାଳିଆ ଘୋଷିତ କରିଥିଲେ। ଅନିଲ ଅମ୍ବାନୀଙ୍କର ଏହି ଗୁମର ଖୋଲିଦେଇଛି ପାଣ୍ଡୋରା ପେପର୍ସ। ଏଣୁ ପାନାମା ପେପର୍ସ ଭଳି ପାଣ୍ଡୋରା ପେପର୍ସ ମଧ୍ୟ ବିଶ୍ୱରେ ହଇଚଇ ସୃଷ୍ଟି କରିବ ବୋଲି କୁହାଯାଉଛି। 2016 ପାନାମା ପେପର୍ସ ଜାରି କରିଥିବା ସଂସ୍ଥା ତଦନ୍ତକାରୀ ସାମ୍ବାଦିକଙ୍କ ଆନ୍ତର୍ଜାତୀୟ କନ୍ସୋର୍ଟିୟମ୍ ବା ICIJ ପକ୍ଷରୁ ପାଣ୍ଡୋରା ପେପର୍ସ ଜାରି କରାଯାଇଛି। ଏହି ତଦନ୍ତ ପାଇଁ ବିଶ୍ୱର 12 କୋଟିରୁ ଉର୍ଦ୍ଧ୍ୱ ଦସ୍ତାବିଜକୁ ଯାଞ୍ଚ କରାଯାଇଥିଲା। 117 ଦେଶର 600 ଜଣ ସାମ୍ବାଦିକ ତଦନ୍ତ କରିଥିଲେ ବୋଲି ICIJ ପକ୍ଷରୁ କୁହାଯାଇଛି। ତେବେ ଆର୍ଥିକ କ୍ଷେତ୍ରରେ ପାଣ୍ଡୋରା ପେପର୍ସ ସବୁଠୁ ବଡ଼ ପର୍ଦ୍ଦାଫାସ୍ ବୋଲି ସଂସ୍ଥା ପକ୍ଷରୁ ଦାବି କରାଯାଇଛି। ଅନ୍ୟପଟେ ଏହି ପେପର୍ସରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ବିଷୟରେ ମଧ୍ୟ କିଛି ସୂଚନା ରହିଛି। ପାନାମା ଲିକ୍ ପରେ ସଚିନ ତାଙ୍କ ବିଦେଶୀ ସଂସ୍ଥାକୁ ବନ୍ଦ କରିଥିଲେ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ 14,000 କୋଟି ଠକେଇ କରିଥିବା ନୀରବ ମୋଦି ବିଦେଶ ପଳାଇବା ପୂର୍ବରୁ ତାଙ୍କ ଭଉଣୀ ଏକ ଟ୍ରଷ୍ଟ ଗଠନ କରିଥିଲେ ବୋଲି ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ନିଜ ସମ୍ପତ୍ତିକୁ ଗୁପ୍ତ ରଖିବା ଉଦ୍ଦେଶ୍ୟରେ ସବୁ ବଡ଼ ବଡ଼ ଧନୀ ବ୍ୟକ୍ତି ସରକାରୀ ବ୍ୟବସ୍ଥାରେ ଥିବା ଦୁର୍ବଳତାର ଫାଇଦା ଉଠାଇଛନ୍ତି ବୋଲି ପାଣ୍ଡୋରା ପେପର୍ସରେ କୁହାଯାଇଛି। ଏହି ତଥ୍ୟକୁ ଯଦି ସବୁ ଦେଶର ସରକାର ଗୁରୁତ୍ୱର ସହ ନେବେ, ତେବେ ଆହୁରି ଅନେକ ବଡ଼ ବଡ଼ ରଥି ମହାରଥୀଙ୍କର ଗୁମର ଖୋଲିବ ବୋଲି କୁହାଯାଉଛି। ଏବେ ଦେଖିବାର କଥା, ପାଣ୍ଡୋରା ପେପର୍ସର ତଥ୍ୟକୁ ନେଇ ଖାଲି ହଇଚଇ ହେଉଛି ନା କିଛି କାର୍ଯ୍ୟାନୁଷ୍ଠାନ ବି ହେଉଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।